ଖାଦ୍ୟ ବିଷୟରେ ପୁସ୍ତକ, ଯୋଉଗୁଡା ଖାଇବା ପାଇଁ ମତେ ଭଲ ଲାଗେ। ଓ ୱାଓ, ସତରେ? କଣ ତମେ ମୋ ପାଇଁ ଏସବୁ ପଢିପାରିବ? ଏଇ ପେଜରେ ବହୁତ ସବୁ ଖାଦ୍ୟ ପଦାର୍ଥ ଅଛି। ତମେ ଆଉ କଣ ଦେଖିପାରୁଛ, ନୀଲ? ମୁଁ ଏଠି କଦଳୀ ଦେଖୁଛି। ବିଲକୁଲ। ଆଉ କଣ ଅଛି? ମୁଁ ଏଠି ଗୋଟେ ବନ୍ଧାକୋବି ମଧ୍ୟ ଦେଖୁଛି। ଠିକ କହିଲ। ଆଉ କଣ ଅଛି? ଆଉ ଗୋଟେ ଅରେଞ୍ଜ ଦେଖୁଛି। ଏଇଟା ଏ ଅରେଞ୍ଜ ନୁହେଁ, ନୀଲ। ଆମେ ୟାକୁ ଆନ୍ ଅରେଞ୍ଜ କହିଥାଉ। ଏଇ ଏ ଅରେଞ୍ଜ ଆଉ ଏନ୍ ଅରେଞ୍ଜ କାହିଁକି ହଉଛି, ମା? ଠିକ ଅଛି, ମୁଁ ତୁମକୁ ଆର୍ଟିକଲ ଏ ଆଣ୍ଡ ଆନ୍ କେମିତି ବ୍ୟବହାର କରନ୍ତି ତା ବିଷୟରେ ଗୋଟେ କାହାଣୀ କହୁଛି। ଗୋଟେ କାହାଣୀ? ୟେ! ଗୋଟେ ଥର କିଛି ଶବ୍ଦ ମାନେ ମିଶି ପିକନିକ ଯିବାକୁ ନିଷ୍ପତ୍ତି ନେଲେ। ସମସ୍ତେ ନିଜ ବ୍ୟାଗ ପ୍ୟାକ୍ କରିଲେ ଆଉ ବସ୍ ଷ୍ଟପରେ ପହଞ୍ଚିଗଲେ। ସେମାନେ ବସ୍କୁ ଅପେକ୍ଷା କରିଥିଲେ। ବସ୍ ଆସିଲା ବେଳେ ସବୁ ଶବ୍ଦ ମାନେ ବହୁତ ଉତ୍ସାହିତ ଥିଲେ। ସେ ବସ୍ରେ ଆର୍ଟିକଲ ଏ ଲେଖା ହେଇଥିଲା, ତେଣୁ ସବୁ ଶବ୍ଦ ବ୍ୟସ୍ତ ହେଇଗଲେ। ଆର୍ଟିକଲ ଏ ବସ୍ରୁ ବାହାରେ ବାହାରିଲା। ସେ କହିଲା, ହ୍ୟାଲୋ ସାଙ୍ଗମାନେ, ମୁଁ ହେଲି ଆର୍ଟିକଲ ଏ। ମୁଁ ହେଲି ତମ ବସ୍ର ଡ୍ରାଇଭର। ସବୁ ଶବ୍ଦ ମାନେ ପଚାରିଲେ, ଆର୍ଟିକଲ ଏ, କଣ ଆମେ ବସରେ ଚଢି ପାରିବୁ? କେବଳ ବ୍ୟଞ୍ଜନରେ ପୁରା ହେଉଥିବା ଶବ୍ଦ ଆର୍ଟିକଲ ଏ ବସ୍ରେ ବସିପାରିବେ। ଆର୍ଟିକଲ ଏ କହିଲା, ବ୍ୟଞ୍ଜନ ଶବ୍ଦରୁ ଆରମ୍ଭ ହେଉଥିବା ଶବ୍ଦ ହେଲା gate, jam, lamp, wand, head, roof, tent. ଜଣ ଜଣ କରି ସମସ୍ତେ ବସ୍ରେ ଚଢିଲେ। ଆର୍ଟିକଲ ଏ ସେଇ ଶବ୍ଦ ପଢିଲା ଯୋଉମାନେ ସେଇଠି ଥିଲେ। Gate, jam, lamp, wand, head, roof, tent. ଆଉ ଆମେ? ବାକି ବଳିଥିବା ଶବ୍ଦମାନେ ପଚାରିଲେ। ତମେ ସମସ୍ତେ ଆରମ୍ଭ ହୁଅ ଭୋଲରୁ, ସେଥିପାଇଁ ତମେ ମାନେ ଆର୍ଟିକଲ ଆନ୍ ବସ୍ରେ ଯାଅ। ଆର୍ଟିକଲ ଏ କହିଲା। ଅପେକ୍ଷା କରିବାର ବହୁତ ସମୟ ପରେ ଗୋଟେ ବସ୍ ଆସିଲା ଆଉ ସେଇ ବସ୍ ଷ୍ଟପରେ ଅଟକିଲା। ସେ ବସ୍ରେ ଆର୍ଟିକଲ ଆନ୍ ଲେଖା ହେଇଥିଲା। ଆର୍ଟିକଲ ଆନ୍ ବସ୍ରୁ ଓହ୍ଲେଇଲା ଆଉ କହିଲା, ହ୍ୟାଲୋ ସମସ୍ତଙ୍କୁ। ମୁଁ ହେଲି ଆର୍ଟିକଲ ଆନ୍। ମୁଁ ତମର ବସ୍ ଡ୍ରାଇଭର। ବସ୍ ଷ୍ଟପରେ ରହିଥିବା ବାକି ଶବ୍ଦମାନେ ପଚାରିଲେ, ଆର୍ଟିକଲ ଏନ୍, କଣ ଆମେ ଏଇ ବସରେ ଚଢି ପାରିବା? ଆର୍ଟିକଲ ଆନ୍ କହିଲା, ହଁ, ତମେ ବସ୍ରେ ଚଢି ପାରିବ, ହେଲେ ସେତେବେଳେ ଯେତେବେଳେ ତମେ ଆର୍ଟିକଲ ଆନ୍ ସେମାନଙ୍କୁ କହୁଥିଲା, ସେତେବେଳେ ବାକି ଶବ୍ଦମାନେ ହଠାତ୍ ଏଇ କଥା କହିଲେ, ହଁ, ଆମେ ଜାଣିଛୁ, କେବଳ ସେତେବେଳେ ସେତେବେଳେ ଯେତେବେଳେ ଆମେ ଆମେ ଭୋଲରୁ ଆରମ୍ଭ ହଉ। ସେ ସମସ୍ତେ କହିଲେ। ହଁ, ଠିକ କହିଲ। ତମକୁ ତ ଆଗରୁ ଜଣା ଅଛି। ଆର୍ଟିକଲ ଆନ୍ କହିଲା, ତାହେଲେ ଏବେ ଆସ, ସମସ୍ତେ ନିଜ ନାଁ ଜୋରରେ କୁହ, ଯେମିତି ମୁଁ ଜାଣିପାରିବି ତମମାନଙ୍କ ଆରମ୍ଭ ଭୋଲରୁ ହେଇଛି। ସିଏ କହିଲା। ସମସ୍ତେ ନିଜ ନାଁ କହିବାକୁ ଲାଗିଲେ। ଇୟର। ଇୟର କହିଲା। ଇଙ୍କ। ଇଙ୍କ କହିଲା। ଓଭନ। ଓଭନ କହିଲା। ଅଙ୍କଲ। ଅଙ୍କଲ କହିଲା। ଆର୍ମ। ଆର୍ମ କହିଲା। ଏଇଟା ତ ବହୁତ ଭଲ। ତମେ ସମସ୍ତେ ଭୋଲରୁ ଆରମ୍ଭ ହେଇଛ। ତମେ ସମସ୍ତେ ଆର୍ଟିକଲ ଆନ୍ ବସ୍ରେ ଚଢି ପାରିବ। ଆର୍ଟିକଲ ଆନ୍ କହିଲା। ସବୁ ୱାର୍ଡସ୍ ମାନେ ବହୁତ ଖୁସି ଥିଲେ ଆଉ ସେମାନେ ବସ୍ରେ ଯାଇକି ବସିଗଲେ। ବହୁତ ବଢିଆ କାହାଣୀ ଥିଲା, ମା। ତାହେଲେ ଏ କାହାଣୀରୁ ଆମେ ଏ କଥା ବୁଝିପାରିଲୁ, ଆର୍ଟିକଲ ଏ ସମସ୍ତ ୱାର୍ଡ ପୂର୍ବରୁ ବ୍ୟବହାର ହେଇଥାଏ ଯାହା କନସୋନେଣ୍ଟରୁ ଆରମ୍ଭ ହେଇଥାଏ। ଆର୍ଟିକଲ ଆନ୍ ସମସ୍ତ ୱାର୍ଡ ପୂର୍ବରୁ ବ୍ୟବହାର ହେଇଥାଏ ଯାହା ଭୱେଲରୁ ଆରମ୍ଭ ହେଇଥାଏ। ବୁଝିଗଲ, ନୀଲ? ହଁ ମା, ମୁଁ ବୁଝିଗଲି। ତାହେଲେ ଚାଲ ନୀଲ, ଏ ବହିକୁ ପୁଣି ଦେଖ ଆଉ ମତେ କୁହ କି ତମକୁ କଣ କଣ ଦେଖାଯାଉଛି। ଠିକ ଅଛି ମା। ମୁଁ ଦେଖିପାରୁଛି ଏ କପ୍ ଅଫ୍ କେକ୍। ଠିକ କହିଲ। ମୁଁ ଦେଖିପାରୁଛି ଆନ୍ ଆଲମଣ୍ଡ ଆଣ୍ଡ ଆପଲ୍ ବି। ବହୁତ ଭଲ। ଏଠି ବ୍ରୋକଲି ଆଉ ଡୋନଟ୍ ବି ଅଛି। ବହୁତ ଭଲ। ଆଉ ଏଇଟା କଣ? ଏଇଟା ହେଲା ଏନ୍ ଅଲିଭ୍। ବହୁତ ଭଲ। ଆଉ ଏଇଟା କଣ? ଏଇଟା ବର୍ଗର। ଠିକ କହିଲ। ଏଇଟା କଣ? ଏଇଟା ଏନ୍ ଏଗ୍ ପ୍ଲାଣ୍ଟ। ବାଃ, ତମେ ତ ଏସବୁ ବହୁତ ଭଲରେ ବୁଝିଗଲ ନୀଲ। ଆଉ ଏବେ କଣ ବାକି ରହିଯାଇଛି? ଏଇଟା ଏନ୍ ଆଇସ୍କ୍ରିମ୍ ଆଉ ଏଇଟା ଏ ପିଜା। ବହୁତ ଭଲ। ଆଉ ଏଇଟା ଏ ଜେଲି, ଏ ମିଲ୍କ ସେକ୍ ଆଉ ଏନ୍ ଅରେଞ୍ଜ। ବହୁତ ଭଲ। କଣ ଆଉ କିଛି ବାକି ଅଛି କି? ହଁ, ଏ ସ୍ୟାଣ୍ଡୱିଚ୍ ଏଇଠି ଅଛି। ବହୁତ ଭଲ ନୀଲ। ତମେ ପେଜରେ ଥିବା ସବୁ ଖାଦ୍ୟ ପଦାର୍ଥର ନାଁ ମତେ କହିଦେଇଛ। ହଁ ମା, ଆଉ ଏବେ ମୁଁ ଜାଣିଛି କି ଆର୍ଟିକଲ ଏ ଆଉ ଆର୍ଟିକଲ ଏନ୍ କୋଉଠି ୟୁଜ୍ ହବ। କନସୋନାଣ୍ଟରୁ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ ଆର୍ଟିକଲ ଏ ବ୍ୟବହାର କରିଥାଉ ଆଉ ଆର୍ଟିକଲ ଏନ୍ ଭାୱେଲରୁ ଆରମ୍ଭ ହେଉଥିବା